ସକାଳୁ ସକାଳୁ ଉଠି ମୁଁ ଫୁଲ ତୋଳିବାକୁ ବାହାରିଲି ଗୋଟେ ଜରି ଧରିକି ବାରି ପଛପଟକୁ। ତାପରେ ବାରି ଆମର ତ ନାହିଁ, ଟିକେ ନାକୁରୁ ଜାଗା ପଛପଟେ, ସେୟାକୁ ଆମେ ବାରି କହୁଛୁ। ମନ୍ଦାର ଗଛ, ଟଗର ଗଛ ହେଇଛି, ଫୁଲ ସବୁ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆଉ ଗୋଟେ ମନ୍ଦାର ଗଛ ପାଖକୁ ଗଲି, ସେଠି ବି ଫୁଲ ସବୁ ଫୁଟିଥିଲା, ଭଲସେ ଫୁଟି ନଥିଲା, ତାକୁ ଯାଇକି ତୋଳା ତୋଳି କଲି। ସବୁ ଯାକ ଫୁଲକୁ ତୋଳି ସାରିଲା ପରେ ଦେଖନ୍ତୁ କେତେ ଫୁଲ ଜରିରେ। ନିତ୍ୟକର୍ମ ସାରି ଗାଧେଇ ପାଧେଇ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ମୋ ମୁଣ୍ଡ ଟିକେ ଓଦା ଥିଲା, ଚୁଟି ଟିକେ କୁଣ୍ଡେଇ ଦେଲି। ତାହେଲେ ବି ଆମେ ଓଡ଼ିଆ ଘରର ବୋହୂ, ଆମେ ଆମର ପରମ୍ପରା କେମିତି ଛାଡ଼ିବା? ମୁଁ ଟିକେ ଶାଢ଼ୀ ସବୁ ସାଇଜ୍ କରିଦେଲି, କରିକି ରେଡ଼ି କରିକି ଭୋଗ ରଖିଦେଇଥିଲି ଡାଇନିଂ ଉପରେ। ଶାଢ଼ୀ ମୋର ଖାଲି ଖସି ଯାଉଥିଲା, ତାକୁ ରେଡ଼ି ରାଡ଼ି କରି। ଆଗଥରକ ମୋ ପୁଅ ମୋତେ ସାହାଯ୍ୟ କରିଥିଲା ଜିନିଷ ନେବାରେ, ଆଉ ଏଥରକ ତାର ସ୍କୁଲ ଖୋଲି ଯାଇଛି, ସେ ସ୍କୁଲ ପଳେଇ ଯାଇଛି। ମୁଁ ଠାକୁରଙ୍କର ସବୁ ଭୋଗ ଜିନିଷ ଧରି ତଳକୁ ଗଲି। ଯେଉଁଠି ଆମର କଳସ ବସିବ ସେଇଠି ମୁଁ ଆଗ ଜଗି ଫୁଲ କାଟିଦେଲି, କିନ୍ତୁ ଧଳା ମୁରୁଜ ନଥିଲା, ଧଳା ମୁରୁଜ ସଜାଇଥିଲା। ମୁଁ କହିଲି ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ ନେଇ ଆସିବା। ଆଗେ ଠାକୁରଙ୍କୁ ଗାଧେଇ ସାରିଲା ପରେ ମୁରୁଜ ପଡ଼େ ନା ମୁରୁଜ ପକାଇ ସାରିଲା ପରେ ଠାକୁର ଗାଧାନ୍ତି, ଆମେ ସମସ୍ତେ କନଫ୍ୟୁଜରେ ଥିଲୁ। ଆପଣମାନେ କେହି ଜାଣିଛନ୍ତି ମେସେଜ କରିକି କହିବେ ଆମକୁ। ଆମେ ସମସ୍ତେ ମିଶିକି ଠାକୁରଙ୍କୁ ହଳଦୀ ପାଣିରେ ଫାଷ୍ଟ ଗାଧେଇ ଦେଲୁ। ଗାଧେଇ ସାରିଲା ପରେ ଠାକୁର ମାଆଙ୍କୁ ସଜ କରିଦେଲୁ। ଏତେ ଜୋରେ ପବନ ସେଠି ଦେଉଥିଲା ଯେ ଜମା ସଜ ହେଇପାରୁନଥିଲେ ମା। ତାପରେ ତାଙ୍କ ଦୟାରୁ ସେ ନିଜେ ନିଜେ ଆପେ ଆପେ ସଜ ହେଲେ। ମା ସଜ ହେଇସାରିଲା ପରେ କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ସେ ଦୁଇ ଜଣ ଠାକୁରଙ୍କ ବହି ପଢ଼ିବା ଷ୍ଟାର୍ଟ କଲା, ଆଉ ଆମେ ଦୁଇ ଜଣ ଭାଉଜଙ୍କର ମୋର ଫଳ ଫଳ କଟାକଟି କଲୁ, ମାଆଙ୍କର ପଣା ରେଡ଼ି କରିଦେଲୁ। ପଣା ରେଡ଼ି କରିସାରିଲା ପରେ ମାଆଙ୍କ କତିରେ ଆମେ ଚାରି ଜଣଙ୍କ ମିଶିକି ମାଆଙ୍କୁ ପଣା ଢାଳିଲୁ। ପଣା ଢାଳିକି ତାପରେ ଆମେ ସମସ୍ତେ ନମସ୍କାର କଲୁ ମାଆଙ୍କୁ। ପୂଜା ସରିଲା ପରେ ସମସ୍ତେ ଆଣ୍ଠୁ ମାଡ଼ିକି ନମସ୍କାର କଲେ। ତାପରେ ଆମେ ଚାରି ଜଣ ଯାକ ଗୋଟେ ଫଟୋ ଉଠେଇଦେଲୁ ଠିଆ ହେଇକି। ତାପରେ ସେଠି ସମସ୍ତେ ଯେଉଁମାନେ ଥିଲେ ତାଙ୍କୁ ପଣା ଦିଆହେଲା। ତାପରେ ଆମେ ଚାରି ଜଣ ଯାକ ପଣା ପିଇଲୁ। ପିଇ ଦେଇ ଯେଝାରୁ ଯେଝା ଆଇଲୁ। କହିଲି ଜୟ ମା ମଙ୍ଗଳା।